नमस्कार मु ऐश्वर्या आपण मानको स्वागत करछी आम कार्यक्रम को भाई सबु राजनीति जुआडे देखिले समस्या आगे खाली समस्या भलो खबर काई कहिले सेथि पई नोके सरसरी आम प्रिय दर्शक बंधु माने आपण न्यूज चैनल देखिया को भलो पाउनांदी एबे सबु समस्या रा समाधान मिली आई छी नोट करंतु टाइम एवरी सैटरडे माने प्रति शनिवार राति 10टा रे देखिबे आपणको कार्यक्रम भाई सबु राजनीति ए टिके पड़े से पड़े हे गला मु कोठी थिले हां समस्या सबु समस्या रा आगे गोटे ही कारण राजनीति माने पॉलिटिक्स विरोधी दल कहउछन्ते एटा शासक दलर पॉलिटिक्स आ शासक दल कहउछन्ते एटा विरोधी दलर पॉलिटिक्स आ जो माने विरोधी किंबा शासक दल रे नाहंती से माने कहउछन्ते एटा विरोधी आ शासक दलर कंबाइंड प्लान पॉलिटिक्स ओ गॉड भाई सबु राजनीति कोठी कोन चालीछि किए कोन कहउछि किए कोन बुझुछि कहा पई कहउछि केमितिया कहउछि भाई के करूछि राजनीति आ के करूछि पॉलिटिक्स ओ गॉड चकड़ा रोग परे अदिनिया वर्षा अमल न हेले दुख बेसी हेले दुख कम हेले दुख आज्ञा ए चासी को दुख बुझी बकिए सेपटे युवपीढ़ी कहउछन्ते से चास करिबेनी आ एपटे हम कृषि मंत्री दामोसर पुरणा जरी टीन डब्बा कलेक्शन रे व्यस्त आज्ञा से ए सब जसर करिबे कण कबाड़ी व्यापार ना स्वच्छ भारत अभियान रे मोदी को समर्थन आज्ञा मते दीटा कथा विश्वास होनी चालन तो डायरेक्ट लोकेशन जाई के देखिबा दामो सर पाख को ଚିଞ୍ଚୁ ମତେ ଆଜ୍ଞା ଧାନ ଜମିରେ ନିଆଁ ଲଗେଇକି ଆଇଛି ଆଜ୍ଞା ପେଟରେ ନିଆଁ ଜଳିଲା ବୋଲି ଇଏ ସହରକୁ ଆସି ଜରି ଗୋଟଉଛି ଆଜ୍ଞା ଆପଣଙ୍କୁ ଫେରେ କିଏ ନ ଚିହ୍ନିଛି ଆପଣ ପରା କୃଷି ମନ୍ତ୍ରୀ ଦାମୋଦର ରାଉତ ତୁ ଚାଷୀଟି ତୁ ସେଇ ଚାଷୀଟି ଆଜ୍ଞା ମୁଁ କଣ୍ଟା ଭୁଲ କହିଥିଲି ଡାକ୍ତର ଦାମୋଦର ରାଉତ ତା ଜୀବନରେ କେବେ ଭୁଲ କହିଛି ମୁଁ କହିଲି ଓଡ଼ିଶାର ଚାଷୀ କେବେ ଆତ୍ମହତ୍ୟା କରେନି ତୁ କରିଛୁ ଆତ୍ମହତ୍ୟା ନାଇଁ ତା ମାନେ ମୁଁ ଠିକ କହିଥିଲି ନା ନାଇଁ ଆଜ୍ଞା ଇଏ ସହରରେ କୁଲିଗିରି କରିକିରି ହଉ କିଏ ଭୁବନେଶ୍ୱରରେ ଜରି ଗୋଟେଇକି ହଉ ଚାଷୀ କେବେ ଆତ୍ମହତ୍ୟା କରିବ ନାହିଁ ଆଜ୍ଞା ଦେଖ ଇଆଡ଼ୁ ସିଆଡ଼ୁ ଗପନି କହୁଛି ଆରେ ମୁଁ ଯଦି ପାର୍ଟି ଖୋଲିବି କଣ୍ଟ୍ରୋଭର୍ସି ହେଇଯିବ ମୁଁ ଆଉ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି ତୁ ଇଆଡ଼ୁ ସିଆଡ଼ୁ ଗପିକିରି ମୋତେ ଆଉ ଟେନସନ୍ କରାନି ହଉ ଆଜ୍ଞା ଠିକ ଅଛି ଆଜ୍ଞା ମନା କଲି ପୁରା ସେଗୁଡ଼ା ଛୁନା ଆରେ ସେଗୁଡ଼ାକ ଆଣିକି ମୁଁ ଗଦଉଛି ତୁ ତ ବାରମ୍ବାର କ'ଣ ନେଇଯାଉଛୁ ଆଜ୍ଞା ଏ ମୁଁ ଅଳିଆ ସଫା କରିଦେଉଥିଲି ଆପଣ ଭଳିଆ ଲୋକ ଇଏ ଅଳିଆ ସଫା କରିବ ଆଜ୍ଞା ଇଏ ଆପଣ କ'ଣ ସ୍ୱଚ୍ଛ ଭାରତରେ ସାମିଲ ହେଇକିରି ଇଏ ପଦ୍ମ ଦଳରେ ମିଶିବେ କି ଚୁପ୍ ମୁଁ ସମ୍ଭାଳିକି କଥାବାର୍ତ୍ତା ଆରେ ସେ ପଦ୍ମ ଦଳିଆ ବାଲା ହେଲେ ଗାନ୍ଧୀ ହତ୍ୟାକାରୀ ଡାକ୍ତର ଦାମ ରାଉତ ପୁଣି ଗାନ୍ଧୀ ହତ୍ୟାକାରୀଙ୍କ ସାଙ୍ଗରେ ମିଶିବ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ ଏ ବୁଝିଗଲି ଆଜ୍ଞା ବୁଝିଗଲି ଆପଣଙ୍କର ସାଇଡ୍ ବିଜନେସ୍ ବୋଧେ ଇଏ କବାଡ଼ି ବେପାର ସମ୍ଭାଳିକି କଥାବାର୍ତ୍ତା କର ବେଶୀ ଗପୁଛୁ ବାହାରେ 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 ତୁ ଯା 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 ଆଜ୍ଞା ଯିବି ଯେ ଗୋଟେ କଥା ଆଜ୍ଞା ପୁଣି କ'ଣ କହିଲେ ଆଜ୍ଞା ଆପଣ ଏଗୁଡ଼ାକ ସବୁ ରଖି କ'ଣ କରିବେ ଏଭଳିଆ କ୍ୱେଶ୍ଚିନ୍ ସିନା ଆଗରୁ ପଚାରିଥା ନ ପଚାରିକି ଆସିକି ନେଇ ପଳଉଛୁ
ବଢିଆ ଲୋକଟା ଶୁଣ, ଆରେ ଏଗୁଡ଼ାକ ସବୁ କୃଷି କାର୍ଯ୍ୟରେ ଲାଗିବ। ବର୍ତ୍ତମାନ ମୋ ଡିପାର୍ଟମେଣ୍ଟ ଗୋଟେ ପ୍ଲାନିଂ କରିଛି, ଏ ଯେତକ ଡବା ଡବି ରହିଲା ସବୁ ଲୋକଙ୍କୁ ଦିଆହବ। ଲୋକ ନେବେ, କିଏ ପାଚେରୀ ଉପରେ ଥିବ, କିଏ ବାଲକୋନି ଉପରେ ଥିବ, କିଏ ଛାତ ଉପରେ ଥିବ, ଆଜ୍ଞା ସବୁ ଗଛ ନାଗିବ, ଭେଣ୍ଡି ଫଳିବ, ବାଇଗଣ ଫଳିବ, ଅମୃତଭଣ୍ଡା ଫଳିବ। ଫଳିଲା ରାଜଧାନୀଟା ପୁରା ଗ୍ରୀନ ଗ୍ରୀନ ଦେଖା ଦେଖା ଗ୍ରୀନ ଭେଜିଟେବୁଲ। ଲୋକ କାଟିବେ, ଆଜ୍ଞା ଝୋଳ କରିବେ, ଖାଇଲେ ବଢିଆ ଲାଗିବନି? ଆଜ୍ଞା ବଢିଆ ବଢିଆ, ଆଜ୍ଞା ପୁରା ବଢିଆ, ଆଜ୍ଞା ପରିବା ଫଳିଲା, ଲୋକ ରାନ୍ଧିଲେ, ତାପରେ ଖାଇଲେ, ତାପରେ ବଢିଆ ବଢିଆ ଆଜ୍ଞା। ତାହେଲେ ମୁଁ ଆକୁ ନେଇଯାଉଛି ଆଜ୍ଞା। କଣ ନେଇଯାଉଛି? ଖାଲି ତ ନେଇଯାଉଛି ଆଉ। ଆଜ୍ଞା ମୁଁ ବୁଝିପାରୁନି ଆଜ୍ଞା। କଣଟା ବୁଝି କଣ ପାରୁନି? ଏ ଯୋଉଠି ବିଲରେ ଚାଷ ହେଇପାରୁନି, ଇଏ ଡବାଟିଣରେ କି ଚାଷ ହବ? ମିଛ କହୁଛି, ମୁଁ ମିଛ କହୁଛି। ଡାକ୍ତର ଦାମ ରାଉତ ତା ଜୀବନରେ ମିଛ କହେ ନାହିଁ, ଜାଣିଛୁ? ମୁଁ ମିଛ କହୁଛି ନାଇଁ ଆଜ୍ଞା। କଥାଟା ଠିକ ଯେ, ହେଲେ ଆଜ୍ଞା ମୁଁ ବୁଝିପାରୁନି। କଣଟା ବୁଝିପାରୁନୁ? ଇଏ ମୁଁ ବିଲରେ ହଳ କରି ଚାଷ କରିବା ଲୋକ, ହଁ ଇଏ ଡବା ଟିଣରେ କେମିତି ଚାଷ ହବ, ମୁଁ ସେଇ କଥାଟା ବୁଝିପାରୁନି ଆଜ୍ଞା। ଆରେ ଯଦି ବୁଝି ନ ପାରୁଛୁ ବୋକା ପଚାରିବୁ ନା ଆଉ ଓଲଟା ସିଧା କଥା କହୁଛୁ? ଆଜ୍ଞା ଗୋଟେ କାମ କର, ବୁଝେଇ ଦଉନାହାନ୍ତି ଆଜ୍ଞା। ସେ ଯୋଉ ଡବାଟା ଦେଖୁଛୁ ଆଜ୍ଞା, ସେ ଡବାଟା ଆଜ୍ଞା, ଏ ଡବାଟା ଆଜ୍ଞା, ଏତେ ଖଣ୍ଡେ ମାଟି ଧରିବୁ ଆଜ୍ଞା, ଭର୍ତ୍ତି କରିବୁ ମୁଣ୍ଡ କରିକି ଫୁସ୍ଫୁସିଆ, ଗୋଟାଏ ଖତ ପକେଇବୁ ଆଜ୍ଞା, ଦୁଇଟା ସାର ଛିଞ୍ଚିବୁ ଆଜ୍ଞା, ତାପରେ ପୁଣି ଦୁଇଟା ମାଟି ଆଜ୍ଞା ପକେଇକି ଟିକେ ଖରାରେ ଦେଖେଇଦେବୁ, ତାପରେ ଚାରା ପୋତା ହବ। କି ଚାରା? ବାଇଗଣ ଚାରା ଆଜ୍ଞା। ହଁ ବାଇଗଣ ବଢିଆ ଫଳିବ ଆଜ୍ଞା, ରଖ ଦେବ ଆଜ୍ଞା। ଓ ସେ ଯୋଉ ଡବାଟା ନାଇଁ ନାଇଁ, ସେ ବଡ଼ୁଟା ବଡ଼ୁଟା ବଡ଼ୁଟା, ହଁ ଏଇଟା ଦେଖୁଛୁ ସାଇଜ କ'ଣ ହେଇଛି, କେଡ଼େ ବଡ଼ ଡବାଟା ଆଜ୍ଞା, ଝୁଡ଼ିଏ ମାଟି ଧରିବ ଆଜ୍ଞା। ହଁ କ'ଣ କଣ୍ଟା ଲାଗିବ? ମୁଁ କ'ଣ କହୁଥିଲି, ଚାଷୀ ଲୋକ କ'ଣଟା ଲାଗିବ? ହଁ ଆଜ୍ଞା, ଇଏ ଆଦରେ ପୋଟଳ ଭାଡ଼ି କରିଦେଲେ ବଢ଼ିଆ ହୁଅନ୍ତା ଆଜ୍ଞା। ଏକ୍ସିଲେଣ୍ଟ, ଏଥିରେ ଯଦି ପୋଟଳଟା ଲଗେଇଦେବା ଆଜ୍ଞା, ଲୋକ ଖାଲି ତୋଳି ପାରିବେ ନାହିଁ, ଲୋକ ଖାଇବାକୁ ବିରକ୍ତ ହେଇଯିବ, ଇଏ ଫଳିବ ଜୋର ଥୋଇଦେ ଥୋଇଦେ ଆଜ୍ଞା। ସେ ଛୋଟିଆଟା ଏ ଛୋଟିଆଟା ଦେଖୁଛୁ, ଛୋଟଟା କାମ ଜୋର, ଏତିକି ମାଟି ଧରିବ, ଦି ତିନି ମାସ ଗଛକୁ ବଞ୍ଚେଇକି ରଖିବ। ଦି ତିନି ମାସିଆ ଗଛ ଗୋଟା ନଗେଇବା, କଣ୍ଟା ନଗେଇବା ଚାଷୀଟା କଣ୍ଟା ଲଗେଇବା? ଆରେ ଲଙ୍କା ମରିଚିଟା ନଗେଇବୁ, ବୁଝିପାରୁନୁ? ହଁ ଫଳିବ, ପାଚିଲା ଶୁଖିଗଲା, ଲୋକ କଞ୍ଚା ଖାଇଲେ, ଶୁଖିଲା ଖାଇଲେ, ଗଛ ମରିଗଲା, ଫୋପାଡ଼ି ଦେଲେ, ପୁଣି ଗୋଟେ ନୂଆ ମାଟି ପଶିବ, ଚାରାଟା ନେଇ ଡବଲ କାମ, ବୁଝିଲୁ? ବଢିଆ, ଇଏ ଚାଷ କଲେ ଆଜ୍ଞା ଟେନସନ ନାହିଁ। ଏ କିଏ କହିଲା ନିଶ ପାଣିରେ ଶୋଷ ମରିବ ନାହିଁ? ଇଏ ଡାକ୍ତର ଦାମର ରାଉତ ଚାହିଁଲେ ଇଏ ଆଖି ପାଣିରେ ଶୋଷ ମାରିଦେବେ, ଆଉ ଇଏ ମାନିବାକୁ ହବ ନା ଆଉ? ଏ ଆଜ୍ଞା ସେଥିରେ ପୋକ ଲାଗିବେ ନାହିଁ ତ? ଲାଗିପାରନ୍ତି, କିନ୍ତୁ ଗୋଟେ କଥା ମନେ ରଖିଥା ଚଷା ପୁଅଟା ତୁ ଆଜ୍ଞା, ପୋକ ଲାଗିଲେ ବି ଟେନସନ ନାହିଁ, ବୁଝିଲୁ? ପୋକ ଲାଗିଲେ ବି ଟେନସନ ନାହିଁ? କେମିତି ଟେନସନ ନାହିଁ ଆଜ୍ଞା? ଶୁଣ, ବୁଝେଇ ଦଉଛି ମନକିରି ଶୁଣ ଆଜ୍ଞା, ବିଲରେ ଏତେ ଏତେ ଗଛ ନଗେଇଛି ଆଜ୍ଞା, ବାଇଗଣ ନାଗିଛି ଧାଡ଼ି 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 ନମ୍ବିଛି ମାନେ 2 କିଲୋମିଟର ଆଜ୍ଞା, ପୋଟଳ ନାଗିଛି 2 କିଲୋମିଟର ଆଜ୍ଞା, ଯଦି ପୋକ ମରା ମାଇଲ, ଏ ପୋକ ଗୁଡାକ ବଡ଼ ଚାଲୁ ହେଇଗଲାଣି ବୁଝିଲୁ, ବେଶୀ ଟେନସନ ଦଉଛନ୍ତି, ଇଏ ବୁଦାରୁ ଡେଇଁ ପଡ଼ୁଛନ୍ତି, ସେ ବୁଦା ମୂଳେ ଯାଇକି ମୁଣ୍ଡ ଗୋଳେଇଦେଲେ, ସେ ବୁଦାରୁ ଡେଇଁଲେ ସେ ବୁଦାରେ ଯାଇକି ମୁଣ୍ଡ ଗୋଳେଇଦେଲେ, ତେଣୁ ଯେତେ ମାରୁ ତା ହବାର ନାହିଁ। ଇଏ ଡବା ଗଛ କ'ଣ, ଗୋଟି ଗୋଟିକିଆ ଗଛ ଆଜ୍ଞା, ଡାଇରେକ୍ଟ ଧୋଇଲୁ, ସ୍ପ୍ରେ ମାରିଦେଲୁ, ସେଣ୍ଟ ପକେଇଲା ଭଳିଆ ଧିଅରେ ଫଟକିନି ମଲେ, ବୁଝିଲୁ ନା ନାହିଁ? ଆଜ୍ଞା, ଇଏ ଡୁପ୍ଲିକେଟ୍ ଔଷଧ ପକେଇଲେ ଯଦି ନ ମଲେ, ତାହେଲେ ଗୋଟା ଗୋଟା କିରି ବାଛିକିରି ପୋକକୁ ଫୋପାଡ଼ି ଦବା ଆଉ କ'ଣ ଚାଷୀଟା। ଆରେ ଏମିତି ଧରିବା ଯେମିତି ଉଙ୍କୁଣିଆ ପୋକ ବାଛନ୍ତି ଆଜ୍ଞା, ଏମିତି ଧରିବା ଫୋପାଡ଼ି ଦବା ଆଜ୍ଞା, ଆଉ ପୋକ ଥେବେ ଟେନସନ ଥବ। କ'ଣ କହିଲେ ଆଜ୍ଞା? ଇଏ ଚାଷ ଉଜୁଡ଼ି ଗଲେ ଟେନସନ ନାହିଁ, ବୁଝଉଛି? ଇଏ ଚାଷ ଉଜୁଡ଼ିଲେ କାହିଁ ଟେନସନ ନାହିଁ? ଆରେ ଚାଷ ଯଦି ଏବେ ଅଦିନିଆ ବର୍ଷାରେ ଉଜୁଡ଼ି ଗଲା ଆଜ୍ଞା, ଚାଷୀ କ'ଣ କଲେ ଆଜ୍ଞା? ସର୍ଭେ କରିବ ସରକାର, ଦେଖିବ, ମାପିବ କେତେ ଲସ୍ ହେଲା, ହିସାବ କିତାବ କରିକି ରିଲିଫ ଦେବ। ଇଏ ଚାଷ ଯଦି ଉଜୁଡ଼ି ଗଲା, ନା ସର୍ଭେ ଟେନସନ ଥବ, ନା ରିଲିଫ ଦେବାର ଟେନସନ
ପୁରା ବୁଝିଗଲି, ଇଏ ବଡ ବଡିଆ ଅଫିସର ମାନେ ଇଏ ଚାଷ କରିବେ, ସିଏ ଇଏ ଚାଷ ଉଜୁଡି ଗଲେ କୋଉ ଆତ୍ମହତ୍ୟା କରିବେ ନା ଆପଣ ତାଙ୍କୁ ନିନ୍ଦା କରିକି ନିନ୍ଦିତ ହେବେ। ମୋ ଆଇଡିଆଟା କେମିତି ଲାଗିଲା ତତେ? ଫାଷ୍ଟ କ୍ଲାସ ଲାଗିଲା ନା? ଏକଦମ ବଢିଆ ଆଜ୍ଞା। ଗୋଟେ କଥା ଆଜ୍ଞା, ମୁଁ ଏଇ ଯୋଉ ଡବା ଟିଣ ସବୁ ଆଣିଛି ସବୁ ଆପଣଙ୍କର ଏଇଠି ଥାଉ। ବଢିଆ ପିଲାଟା ଆଉ, ଶୁଣ ସବୁ ତ ଚାଷ କାମରେ ଲାଗିବ, ବେଶି କ'ଣ? ଶୁଣ ଶୁଣ ଶୁଣ, ନେ ପଇସା ତ ରଖିଥା, ଚାର୍ଜ କରିବୁ। ଆଜ୍ଞା ଗୋଟେ କଥା, ପୁଣି କ'ଣ ରହିଲା? ମୁଁ ଯାଉଛି ଓଡ଼ିଶା ସାରା ଯେତେ ସବୁ ଚାଷୀ ଅଛନ୍ତି ସମସ୍ତଙ୍କୁ କହିଦେବି, ଯେତେ ସବୁ ଡବା ଟିଣ ଯୋଉଠି ଅଛି ସବୁ ଆଣି ଏଇଠି କରିଦେଇଦେବେ। ମିଟିଂଟା ବି ଶାନ୍ତିରେ କରେଇ ଦେଉନାହାନ୍ତି। ହ୍ୟାଲୋ, କିଏ? ପ୍ରିନ୍ସିପାଲ ସେକ୍ରେଟାରୀ ଚିଫ୍ ମିନିଷ୍ଟର କୁହନ୍ତୁ। ମୁଁ ଆଉ ନାଇଁ ହେଲା ନାଇଁ କ'ଣ ହେଲା? ଏ ଲୋକଙ୍କ ସାଥିରେ ଥିଲି, ଲୋକଙ୍କ ସାଥିରେ ଅଛି, ବିଧାୟକ ଥିଲି, ବିଧାୟକ ଅଛି, ଦଳରେ ଥିଲି, ଦଳରେ ବି ଅଛି, ନାଇଁ କ'ଣ? ସରକାରରେ ନାହିଁ ତ, ନହେଲା ନାହିଁ ଆଉ କ'ଣ? ସରକାରରେ ମୋ ସାହାଯ୍ୟ ଦରକାର ପଡ଼ୁଥିଲା, ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ମୋ ସାହାଯ୍ୟ ଦରକାର ନାହିଁ, ମୁଖ୍ୟମନ୍ତ୍ରୀଙ୍କ କାଟିଦେବେ ଆଉ କ'ଣ? ହଁ ପୁଣି କ'ଣ ହେଲା? ଘଣ୍ଟେ ଭିତରେ ରେଜିଗ୍ନେସନ? ଆଉ ମୁଁ ବା ଯେଉଁଠି ଅଛି 3 ଘଣ୍ଟା ଲାଗିବ ପହଞ୍ଚିବାକୁ, ମିଟିଂରେ ଅଛି, ଇମର୍ଜେନ୍ସି। ଆଉ ଇମର୍ଜେନ୍ସି ଯଦି ମୁଖ୍ୟମନ୍ତ୍ରୀଙ୍କର ପାୱାର ଅଛି କାଟିଦେବେ, ଆଉ ରେଜିଗ୍ନେସନ କ'ଣ ଦରକାର? ନା ମୋର କିଛି କହିବାର ନାହିଁ, ମୋତେ ବିଜୁ ବାବୁ ଶିଖେଇ ଯାଇଛନ୍ତି, ବିଜୁ ବିଚାର ମଞ୍ଚ ଏବେ ବି ଅଛି। ହଁ ହଉ ରଖୁଛି, ହେଲା। ଗୁଡ଼ାଏ ଯୋଜନା କରିଥିଲି ଯେ ନୂଆ ମନ୍ତ୍ରୀ ଆସିବେ ସେ ଆଗକୁ ନେବେ କି ନୂଆ ଯୋଜନା କରିବେ, ମୋର କିନ୍ତୁ ବିଜୁ ବାବୁଙ୍କ ପାଖରେ ଥିଲି, ବିଜୁ ବିଚାର ମଞ୍ଚ ଅଛି, ବୁଝିଲେ ଭାଇ? କାଲି ଥିଲି, ଆଜି ନାଇଁ ଭାଇ। ସବୁ ରାଜନୀତି, ରାଜନୀତି ଚାଲୁଥିବ ଆଉ ଘଟଣା ଘଟୁଥିବ, ବଟ୍ ଇଟ୍ସ ନାଓ ଟାଇମ୍ ଫର୍ ଅ ସର୍ଟ ବ୍ରେକ୍। ଭାଇ ସବୁ ରାଜନୀତି। ଆଜ୍ଞା, ଆମ ଓଡ଼ିଆରେ ଗୋଟେ କଥା ଅଛି, ଚଟୁ ଆମିଷ ବେଣ୍ଟ ନିରାମିଷ, ନୋକି କାଳେ ଭୁଲି ଯାଇଥିବେ। ଏଇ କଥାଟା ମନେ ପକେଇ ଦେଇଛନ୍ତି ଆମ ପଞ୍ଚାୟତ ରାଜର ମନ୍ତ୍ରୀ ଜୀ, ଯିଏ ହଉଛନ୍ତି ମହାରଥୀ ସାର। ସେ କହୁଛନ୍ତି ବିଡିଓ ମାନେ ଆମିଷ ଖାଉନାହାନ୍ତି, ମାନେ ପିସି ଖାଉନାହାନ୍ତି, ପିସି ଆଜ୍ଞା ମାନେ ପରସେଣ୍ଟେଜ, ଅଳ୍ପ ଯାହା କିଛି ପଞ୍ଚାୟତ ଅଧିକାରୀ ଖାଉଥିଲେ ଖାଉଥିବେ। ଆଜ୍ଞା, ଆପଣ ଜନତା ଜନାର୍ଦ୍ଦନ ଏଇ ସବୁ କଥା ଜାଣିଛନ୍ତି, କେତେ ସତ କେତେ ମିଛ ନିଶ୍ଚୟ ଜାଣିଥିବେ। ହେଲେ ସେପଟେ ଗୋଟେ ଅଧିକାରୀଙ୍କ ସ୍ତ୍ରୀ ଏ କଥା ଶୁଣିକି ଫାୟାର, ମାନେ ପୁରା ନିଆଁବାଣ। ପିସି ଯଦି ଘରକୁ ଆଣୁନାହାନ୍ତି, ରଖୁଛନ୍ତି କୋଉଠି? ଏଇଠି ସ୍ୱାମୀଙ୍କ ଚରିତ୍ର ସନ୍ଦେହରେ, ମହାରତୀ ସାର୍ କ'ଣ ମିଛ କହିବେ? ବୋଉ ବୋଉ, ବାପା ଆସିଲେଣି। ହଉ ହଉ, ତୁମେ ଯାଅ ପାଠ ପଢୁଥାଅ, ଆସନ୍ତୁ ଆଜି ତାଙ୍କର ଦିନେ କୁ ମୋର ଦିନେ। ରୁହ ରୁହ ରୁହ, କୁଆଡେ ମାଡି ଯାଉଛ? ଆଗ ଫଇସଲା ହବ, ତାପରେ ଭିତରକୁ ଯିବ। ତମର ଆଜି ଏମିତି କଣ ହାତରେ ଝାଡୁ ଧରି ଫଇସଲା କରିବାର ମୁଡ୍ ହେଇଗଲାଣି? କିଏ ଫଇସଲା କରିବ କି ଆଜି? ଫଇସଲା କରିବିନି, ଏଠି ଗୋଟେ ଗୋଟେ ଟଙ୍କାର ହିସାବ ହବ, ସବୁ ହିସାବ ଦବ, ତାପରେ ଭିତରକୁ ଯିବ। ଆରେ କଣ ହେଇଛି ତମର ଆଜି? ଇଏ କି ତମର ରଣଚଣ୍ଡୀ ରୂପ? ହଁ କଣ ହେଇଛି? ରଣଚଣ୍ଡୀ ବେଶ ହୁଅନ୍ତିନି କି? ଖାସ ତୁମ ପାଇଁ ଆଜି ସବୁଥିର ହିସାବ ଦବ, ସବୁର ହିସାବ ନିକା ସବ, ତାପରେ ଯାଇ ତୁମେ ଘର ଭିତରକୁ ଯିବ ନା ବାହାରକୁ ଯିବ ଡିସାଇଡ୍ କରିବି। ଇଏ ନଖିବ କଣ ହେଇଛି? ହଉ ହେଲା ହେଲା ହେଲା, ତମେ ଆଗ କଣ ହିସାବ କରିବା କଥା କଲ? କଣ ହିସାବ କରିବ ତମେ ଆଗ କହିଲ, ଖାଇଛ ନା ନାଇଁ? ହଁ ଖାଇବିନି କେମିତି, ପ୍ରବଳ ଭୋକ ହଉଥିଲା, ତଣ୍ଟି ଯାଏ ଖାଇଲି, ନାକ ବୁଡ଼େଇକି ପୁରା ଖାଇଛି। ହଁ ଆଚ୍ଛା, ନାକ ବୁଡ଼େଇକି ତ ଖାଇଲ, ଆଉ ଟଙ୍କା ଗଲା କୁଆଡେ? ଆରେ ଭଲ କଥା କହୁଛ, ଇଏ ଗଲା କୁଆଡେ ମାନେ ମୁଁ ଛୋଟକୁ ଦେଲି କି ତା ଢାବାରେ ଖାଇଲି, ତାକୁ ଦେବିନି ମାଲଟା, କ'ଣ ବାହାରକୁ ଦେବି? ଆ କି ଲୋକ କହିଲ ତମେ? ମନ୍ତ୍ରୀ ମହାରଥୀ ଠିକ କଥା କହୁଥିଲେ, ଆଉ ଘଟଣାଟା ପୁରା ସତ। ଠିକ ସେ ହିସାବ କିତାବ ନଦବ ପୁରା କଞ୍ଚା ଚୋବେଇ ଦେବି। ଆଚ୍ଛା କହିଲ ମତେ,
ଏ ଯୋଉ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ବଣ୍ଟା କାହା ହାତରେ ରହିଛି? ଆରେ ମୋ ଭଳିଆ ଟ୍ୟାଲେଣ୍ଟେଡ୍ ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟ ଲୋକ ଥାଉ ଥାଉ ଏଇ ଦାୟିତ୍ୱଟା ଆଉ ମୁଁ କାହା ହାତକୁ ଦେଇଦେବି? ହତେ ପାରିବ ନା, ଇମ୍ପସିବୁଲ ନେହି ହୋ ସକ୍ତା। ନେହି ହୋ ସକ୍ତା, ତାହେଲେ ଗୋଟାକୁ କେତେ? ସରକାରୀ ହିସାବରେ ଯେତେ। ଆଉ ରଙ୍ଗ ଦେଖାନି, ମୋ କହିବା କଥା ହେଲା ତୁମେ ଗୋଟେ ଘର କରେଇଦେଲେ କେତେ ଟଙ୍କା ପାଉଛ? ତୁମ ପକେଟକୁ କେତେ ଟଙ୍କା ଯାଉଛି? ରାମ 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 ରାମ, ଇଏ ତମ ଦେହ ନାଇଁ ତମ ମୁଣ୍ଡ ଛୁଇଁକି କହୁଛି, ତମକୁ ମୁଁ ଦୁର୍ନୀତି କଲା ଭଳିଆ ନାଗୁଛି। ତା ମାନେ ମନ୍ତ୍ରୀ ମହାରଥୀ କଣ ମିଛ କହିଲେ? ମନ୍ତ୍ରୀ ତ ନିଜେ କହିଲେ ବିଡିଓ ମାନେ ପିସି ନଉନାହାନ୍ତି, ସବୁ ପଞ୍ଚାୟତ ଅଧିକାରୀ ମାନେ ନଉଛନ୍ତି, ନଉଛ ନା ନାଇଁ? ହଁ, ମନ୍ତ୍ରୀ ଆଉ ସେ ମିଛ କହିବେ ନା, ଜମା ନୁହଁ, ସେ ପୁରା ସତ କଥା କହିଛନ୍ତି, ବିଡିଓ ମାନେ ଆଉ ଜମା ପିସି ମାଗୁନାହାନ୍ତି। ତା ମାନେ ତମେ ମାଗୁଛ? ହଁ, ଆମେ ମାଗୁଛୁ, ମୋଟା ଅଙ୍କରେ ନଉଛ? ଇଏ ଆମେ ଯେ ମାଗୁଛୁ ଆଉ ନବ କି, ଆମେ ନଉଛୁ ଆଉ କଣ। ହେଲେ ଦଉଛ କାହାକୁ? ହଁ କାଇଁ, ମୋ ପାଇଁ ତ ଗୋଟେ କେବେ ହାର ଆଣିଦେଇନ, ଶାଢ଼ୀ ଖଣ୍ଡେ କରିଦେଇନ, ହେଲେ ଏସବୁ ଜିନିଷ ଆଣି କୋଉଠି ପୁରଉଛ? ମୋର କୋଉ ସୌତୁଣୀକି ନେଇକି ଦଉଛ? ଓହୋ ନଖି ବୋଉ, ତମେ ଟିକେ ବୁଝିବାକୁ ଚେଷ୍ଟା କର, ହେଲେ ଆମେ ନଉଛୁ ହେଲେ ଆମର ସେଟା ନୁହଁ, ଏ ମୋ ଧନଟା ପରା, ମୋ ଗେଲାଟା ପରା, ଟିକେ ବୁଝିବାକୁ ଚେଷ୍ଟା କର। ଥାଉ ଥାଉ, ମତେ ଆଉ ଗେଲା ନା କି ତେଲା ନା, କହିଲ ତୁମେ ରାସନ କାର୍ଡ କରୁଛ ନା ନାଇଁ? ହଁ, ଇଏ ଆମେ କରିବୁ ଆଉ କିଏ କରିବ? ତାହେଲେ ଗୋଟାକୁ କେତେ? ଇଏ ସରକାରୀ ହିସାବରେ ଜଣକ ପିଛା 5 କେଜି, ଆଉ ପରିବାରରେ ଯେ ଜଣ ମେମ୍ବର ଥିବେ ଇନ୍ଟୁ 5 ଆଉ। ତା ମାନେ ତୁମେ ନଉଛ? ହଁ, ମନା କଲୁ କେତେବେଳେ ଆଉ ନଉଛୁ, ସେମିତି କିନ୍ତୁ ବାଧ୍ୟ ବାଧ୍ୟକଥା କାହାକୁ ନୁହଁ, ଯିଏ ଯାହା ଦେଲା ପକେଟ ପୁରେଇ ଦେଲା। ତୁମେ ଖାଉଛ ତ? ହଁ ନଉଛ ଆଉ। ମନ୍ତ୍ରୀ ମହାରଥୀ କଣ ମିଛ କହିବେ? ବୁଝିଲ, ତମେ ଅନେଇଲ, ତମର କିଛି ମୁଣ୍ଡ ଫୁଣ୍ଡ କାମ କରୁନି, ତମକୁ ମୁଁ କହିଲି ପରା ଆମେ ନଉଛୁ ହେଲା, ହେଲା କିନ୍ତୁ ଆମର ସେଟା ନୁହଁ। ଆମର ନୁହେଁ କୁହ, ମୋର ନୁହେଁ, ସତ କହିଲ? ସେ ସବୁ ଜିନିଷ ନେଇ ମୋର କୋଉ ସୌତୁଣୀ ଘରେ ଦଉଛ? ନକିଓ ତୁ ବୁଝିବାକୁ ଚେଷ୍ଟା କର। ଆରେ ସେଟା ମୁଁ ନଉଛି, ସେଟା ମୋ ପାଇଁ ନୁହଁ। ଆଉ କାହା ପାଇଁ? ମୋର କୋଉ ସୌତୁଣୀ ଘରେ ଦଉଛ କୁହ? ଏ ନକି ବାବୁ, ଏ ମୋ ଧନଟା ପରା, ହେ ମୋ ସୁନାଟା ପରା, ଏ ଶୁଣିବା ହେଲା, ଦେଖ ମୁଁ ଗୋଟେ ପଞ୍ଚାୟତ ଅଧିକାରୀ, ଏ ମୋର ଗୋଟେ ସୋସାଇଟିରେ ମାନ ସମ୍ମାନ ଇଜ୍ଜତ ମହତ ପ୍ରେଷ୍ଟିଜ ଅକିରଣ ଅଛି ନା ନାହିଁ କହିଲୁ? ଦୁଆରମଟା ବସି କାହିଁକି ଭେରଡ଼ା ଭଳିଆ ବୋବଉଛୁ? ମୋ ସଂସାର ଯାଇ ମଝି ନଈରେ ଗଲାଣି, ୟାଙ୍କର ଖାଲି ପ୍ରେଷ୍ଟିଜ ଲିକ୍ ହେଇଯାଉଛି। ମତେ ଗୋଟେ କଥା କହିଲ, କହୁନା କୁହ, ମୁଁ ତମ ମନା କରୁଛି। ତୁମେ ପୋଲ କରୁଛ? ପୋଲ କେତେବେଳେ କଲି? ପଞ୍ଚାୟତକୁ ଯୋଉ ସ୍କୁଲ କାମ ରାସ୍ତାଘାଟ କାମ ସବୁ ଆସୁଛି, ସେ ଠିକା ଦଉଛ ନା ନାଇଁ? ହଁ ଦଉଛି। ଠିକାଦାର ତ ଠିକା ନେଲା, କିଛି କିଏ ନଉଛି? ମୁଁ ନଉଛି। ମନ୍ତ୍ରୀ ମହାରଥୀ ଠିକ କଥା କହିଥିଲେ, କେତେ ଥର କହିଲେ ତୁ ବୁଝିବୁ? ନଉଛି ଚିନ୍ତା, କିନ୍ତୁ ମୋ ପାଇଁ ନୁହଁ। ହଁ, ମୋ ସୌତୁଣୀ ପାଇଁ, ସବୁ ନେଇକି ତା ଘରେ ପୁରଉଛୁ, କିଛି ବୁଝିନଥିଲି। ମତେ ନାଲି ଆଖି ଦେଖା ନା କହୁଛି, ଘରେ କାର ଗୋଟେ ନାହିଁ, ମୋ ହାତରେ ସୁନା ଚୁଡି ନାହିଁ, ପାଟ ଶାଢୀ ଖଣ୍ଡେ ନାହିଁ, କିଛି ନାହିଁ, ସବୁ ନେଇକି ମୋ ସୌତୁଣୀ ଘରେ ପୁରଉଛ, କାନ୍ଦିବିନି? ଆଜି ଗୁରୁବାର ସଂକ୍ରାନ୍ତିଟା ଝାଡୁଟା ଗପ ପକା, ତୁ ତୋତେ ମତେ ଗୋଟେ କଥା କହିଲୁ, ଇଏ ତୋ ସବୁ ସୋମବାର ଶିବ ମନ୍ଦିର ଯାଉଛୁ? ଯାଉଛି। ଆଚ୍ଛା, ଯୋଉ ସୋମବାର ଶିବ ମନ୍ଦିର ଟିକେ ଭିଡ଼ ରହୁଛି, ବେଲପତ୍ର ନେଇଥିଲୁ କାହାକୁ ଦଉଛୁ? ବାସୁଆ ବଳଦଙ୍କୁ ଦଉଛି। ସେଇ ବେଲପତ୍ରଟା କଣ ବାସୁଆ ବଳଦର? ନାଇଁ, ଶିବଙ୍କର। ବାସ, ଏବେ କଥାଟା ବୁଝିଲ ତ? ତା ମାନେ ମନ୍ତ୍ରୀ ମହାରଥୀ କଣ ମିଛ କହୁଥିଲେ? ଜମା ସିଏ କାଇଁ ମିଛ କହିବେ? ଆଗରୁ ମନ୍ତ୍ରୀ ଅଫିସର ମାନେ ଡାଇରେକ୍ଟ ନଉଥିଲେ, ଏବେ ଆମ ଭଳିଆ ତଳିଆଙ୍କ ଦ୍ୱାରା ନଉଛନ୍ତି, ସିଏ ଖାଉଛନ୍ତି ପଣସ, ଆମ ମୁଣ୍ଡରେ ଅଠା। ଆଲୋ ଆଲୋ ଆଲୋ, ଆଉ ସେଇ ଅଠା ଦେଖି ମୁଁ ତମ ଉପରେ ଛଟପଟ କଳି କରୁଛୁ ନା? ଏ ତୁମେ ନଉଛ, ତାଙ୍କୁ ଦଉଛ, ତମେ ନ ନେଲେ ହୁଅନ୍ତାନି ନା? ହବ ହବ, ମୁଁ ନ ନେଲେ ଏ ବ୍ଲକ ଅଫିସ ପାଖରେ ଯୋଉ ଚା ଦୋକାନୀ ପାନ ଦୋକାନୀ ସେଲୁନ ବାଲା ଅଛନ୍ତି, ସେମାନେ ନେବେ, ଆଉ ବାବୁଙ୍କ ପାଖକୁ ଚା ପାନ ସାଙ୍ଗରେ ମାଲଟା ପଠେଇ ଦେବେ। ସେଇଠି ନଥିବ
କିନ୍ତୁ ବାପୁ ଆଉ ନେଉନାହାନ୍ତି ନା କାଇଁ ମିଛ କହିବି ତାଙ୍କ ନା ସିଏ ଆଉ ଡାଇରେକ୍ଟ ନେଉନାହାନ୍ତି ତା ମାନେ ଏ ପିସି କାରବାର କ'ଣ ବନ୍ଦ ହବନି ବନ୍ଦ ହବ ବନ୍ଦ ହବ ନକି ବୋଉ ଯେଉଁଦିନ ତମ ଭଳିଆ ମନ୍ତ୍ରୀଙ୍କ ସ୍ତ୍ରୀଠୁ ଆରମ୍ଭ କରିକି ଚପରାସୀ ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଝାଡ଼ୁ ଧରି ଗୋଡ଼େଇବେ ସେଦିନ ପିସି କ'ଣ ପିସିର ବୋପା ବି ବନ୍ଦ ହେଇଯିବ ହେଲେ ସତେ ନା କ'ଣ ଆଗକୁ ଦେଖିବା କିଏ ହଉଛି ଚର୍ଚ୍ଚାରେ ଆଉ କିଏ ବୁଲୁଛି ଫର୍ଚ୍ଚାରେ ବଟ୍ ଏବେ ଟାଇମ୍ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ ର ଭାଇ ସବୁ ରାଜନୀତି ଆଜ୍ଞା ଯିଏ ଯାହା କଳା ଧଳା କରିବା କଥା କରୁଛନ୍ତି କେବଳ ଷ୍ଟାଇଲ ଟିକେ ଯାହା ଚେଞ୍ଜ ହେଇଯାଇଛି ଆଜ୍ଞା ଦେଖୁନାହାନ୍ତି ଆମର ଅତି ନିଜର ଆଜ୍ଞା ହଁ ବ୍ୟଙ୍ଗକାର ସତ୍ୟାନାଶ ସାର୍ କଣ ଗୋଟେ ନୂଆ ସାପ୍ତାହିକ ଷ୍ଟାର୍ଟ କଲେଣି ଦେଖିବା ଏଇ ସପ୍ତାହର ସତ୍ୟାନାଶ ସାପ୍ତାହିକ ଆମ କୃଷିମନ୍ତ୍ରୀ ଦାମ ରାଉତଙ୍କ କଥା କେଡ଼େ ବଢ଼ିଆ ଆମ କୃଷିମନ୍ତ୍ରୀ ଦାମ ରାଉତଙ୍କ କଥା କେଡ଼େ ବଢ଼ିଆ ପାଟିରେ ତାଙ୍କର ବାଡ଼ବତା ନାହିଁ ହଉ ପଛେ ଯେତେ କଡ଼ୁଆ ହେଲେ ବିଜେପି କି ହେଲେ ଅଡ଼ୁଆ ବିଜେପି କି ହେଲେ ଅଡ଼ୁଆ ଗାଲୁ ମାରନ୍ତି ସେ ମୁଁ କହି ନାହିଁ କଲର କରୁଛି ମିଡ଼ିଆ ଖାଲି କଲର କରୁଛି ମିଡ଼ିଆ କେବେ କହୁଛନ୍ତି ଚାଉଳ ମିଳୁଛି ଲୋଡ଼ା ନାହିଁ ଚାଷବାସ ତୁଚ୍ଛାକୁ ଲୋନ୍ କରିକି ଚାଷୀ ଶେଷରେ ପିଅନ୍ତି ବିଷ ଇଏ ଲୋନ୍ର ସବୁ ଦୋଷ ଇଏ ଲୋନ୍ର ସବୁ ଦୋଷ ଲୋନ୍ ଦେଉଥିବା ବ୍ୟାଙ୍କ ବାଲାଙ୍କୁ ହାଜତ ଭିତରେ ଠେସ ତୁମେ ହାଜତ ଭିତରେ ଠେସ କେବେ କହୁଛନ୍ତି ଚାଷ ଉଜୁଡ଼ିଲେ ଚାଷୀ ମଦ ପିଏ ନାହିଁ କେବେ କହୁଛନ୍ତି ଚାଷ ଉଜୁଡ଼ିଲେ ଚାଷୀ ମଦ ପିଏ ନାହିଁ ଝିଅ ଯୌତୁକ ଦେଇ ନପାରିଲେ ଚାଷୀ ମରେ ମଦ ପିଇ ଘରେ କଳି ଗଣ୍ଡଗୋଳ ହୋଇ ଘରେ କଳି ଗଣ୍ଡଗୋଳ ହୋଇ ବିଷ ପିଇ ଯଦି ଚାଷୀ ମରିଲା ସରକାରର ଦୋଷ ନାହିଁ ବିଷ ପିଇ ଯଦି ଚାଷୀଟିଏ ମରିଲା ସରକାରର ଦୋଷ ନାହିଁ ଏସ୍ସିମାନଙ୍କୁ ହରିଜନ କହି ହେଇଥିଲେ କ୍ଷମା ପ୍ରାର୍ଥୀ ଦିନେ ଏସ୍ସିମାନଙ୍କୁ ହରିଜନ କହି ହେଇଥିଲେ କ୍ଷମା ପ୍ରାର୍ଥୀ ଏବେ କହୁଛନ୍ତି ବ୍ରାହ୍ମଣଟା ହେଲା ଗୋଟେ ଭିକମଗା ଜାତି ଏବେ କହୁଛନ୍ତି ବ୍ରାହ୍ମଣଟା ହେଲା ଗୋଟେ ଭିକମଗା ଜାତି ହେଲେ ବ୍ରାହ୍ମଣ ଉଠିଲେ ମାତି ବ୍ରାହ୍ମଣ ଯିବାରୁ ମାତି ରାତାରାତି ସିଏ କ୍ଷମା ମାଗିଦେଲେ ରାତାରାତି ସିଏ କ୍ଷମା ମାଗିଦେଲେ କାଳେ ଖୋଲିଯିବ ଧୋତି କାଳେ ଖୋଲିଯିବ ତାଙ୍କ ଧୋତି କାଳେ ଖୋଲିଯିବ ତାଙ୍କ ଧୋତି ଦାମ ଭୁଲିଗଲେ ନେତାଙ୍କଠୁ ବଳି ଭିକମଗା କେହି ନାହିଁ ଦାମ ଭୁଲିଗଲେ ନେତାଙ୍କଠୁ ବଳି ଭିକମଗା କେହି ନାହିଁ ବୁଲାକୁତିକି ବି ସଲାମ ମାରନ୍ତି ଭୋଟ ଗୋଟିଏ ପାଇଁ ବୁଲାକୁତିକି ବି ସଲାମ ମାରନ୍ତି ଭୋଟ ଗୋଟିଏ ପାଇଁ ସତ୍ୟାନାଶ କହେ ଭାଇ ସତ୍ୟାନାଶ କହେ ଭାଇ ଦାମକ ତୁଣ୍ଡରେ ତୁଣ୍ଡି ଭିଡ଼ିଲେ ବି କଥା ବନ୍ଦ ହବ ନାହିଁ ଏ ଦାମକ ତୁଣ୍ଡରେ ତୁଣ୍ଡି ଭିଡ଼ିଲେ ବି କଥା ବନ୍ଦ ହବ ନାହିଁ ସପ୍ତାହ ସାରାର ସବୁ ଇମ୍ପୋର୍ଟାଣ୍ଟ ଖବର ଆମେ ଆପଣମାନଙ୍କୁ ଯୋଗାଇ ଦେବୁ ତାର ଆଗ ପଛ ସାଇଡ୍ ଲେଫ୍ଟ ରାଇଟ୍ ସବୁ କିଛି ଆପଣଙ୍କ ସାମ୍ନାରେ ଆସିବ ବଟ୍ ୱିଥ୍ ଡିଫରେଣ୍ଟ ଷ୍ଟାଇଲ୍ ଏଣ୍ଟରଟେନମେଣ୍ଟ ଛୁଙ୍କ ସହିତ ଭୁଲିବେନି ଆଜ୍ଞା ଭାଇ ସବୁ ରାଜନୀତି ଆମ ପ୍ରୋଗ୍ରାମ ନାଁଟା ଦେଖନ୍ତୁ ପ୍ରତି ଶନିବାର ରାତି 10ଟାରେ କେବଳ News18 ଓଡ଼ିଆରେ ନମସ୍କାର ସି ୟୁ ଅଗେନ୍ ଭାଇ ସବୁ ରାଜନୀତି ନ୍ୟୁଜ୍ ର ସହ